ଆମର ସୌମ୍ୟ କେସରେ ଯେମିତି ଏଡିଜେ ହଉଛନ୍ତି ମୁଖ୍ୟ ଖଳନାୟକ ଆଉ ସୌମ୍ୟ ହଉଛି ମୁଖ୍ୟ ଖଳନାୟକ, ତାରି ଭିତରେ ଏ କେସଟି ତାଠୁ ବି ଆହୁରି ସାଂଘାତିକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରର ପୂର୍ବରୁ ପୋଲିସ ଆଜ୍ଞା ସବୁ ଜାଣିଛି, 61 BNS ଟାକୁ ଲଗେଇ ନାହିଁ। ପୋଲିସ ଜାଣି ଶୁଣି କେସଟାକୁ ସପ୍ରେସ୍ କରିଛି, 61 BNS ଟାକୁ ଲଗେଇ ନାହିଁ। ଆଉ ଏଥିରେ ବିହାଇଣ୍ଡ ଅଫ ଦି କେସରେ ସେ ମୁଦାଲା ଘରକୁ କିଏ ଯାଇଥିଲା, ତାଙ୍କ ଘର ପାଖ ପଡ଼ିଶା ଲୋକଙ୍କର ଫୋନ ନମ୍ବର ବି ଆମ ପାଖରେ ଅଛି। ମୁଁ ପଠେଇଥିଲି। ଏଇ ଯୋଉ କଥାଟି ଆମେ ଶୁଣିବାକୁ ପାଉଛୁ ଯେ ଏଇଟା ଠିକ ନା ଭୁଲ, ଟିକେ ଯାଇକି ସେ ବଜାର ଆଡେ ଗାଁ ମାନଙ୍କରେ କଣ କି ଡିଣ୍ଡିମା ପିଟେ କଥାଟା, ସେ ବଜାର ଉପରେ ଯାଇକିରି ପଚାରିକି ଆସିଥିଲେ। ଏ ଯୋଉ ସତୁରା ଯୋଉ ମିଲିଟାରୀ ମ୍ୟାନ୍ ଅଛି, ସିଏ ହଉଛି କ୍ରିମିନାଲ ମାଇଣ୍ଡେଡ ଲୋକଟା। ଆଉ ସେ ମିଲିଟାରୀରୁ ସବୁ ମଦ ଏବଂ କ୍ୟାଣ୍ଟିନରୁ ମଦ ଆଣି ବଜାରରେ ବି ବିକାବିକି କରେ। ଏମାନେ ଯେତେବେଳେ କାରରୁ ଓହ୍ଲେଇଲେ ସେମାନେ ଦେଖିକି ଜାଣିପାରିଲେ ଯେ ଇଏ ହଉଛନ୍ତି ସେଇ ଯୋଉ ରାହୁଲ ୟୁଟ୍ୟୁବର କେସରେ। କହିଲେ ଯେ ନାଇଁ ଏଠୁ ଯେତେ ଜଲ୍ଦି ପାରିବା ଆମେ ପଳେଇବା। ସେ ଖାଲି ପଚାରିବାକୁ ଯାଇଥିଲେ, ପଚାରିଲେ ଆଜ୍ଞା ଆ ପୂର୍ବରୁ ଏଇ ଯୋଉ ମାନପୁରଟା ଏଇଠୁ କେତେ ବାଟ? ମାନପୁରଟା ଏଇଠୁ 10-15 କିଲୋମିଟର ଭିତରକୁ ହବ। ଆଉ ଆ ଭିତରେ କଣ ଟିକେ ଜାଣିଛନ୍ତି ନା, 2-3 ଜଣ ଲୋକ କିଏ ତାଙ୍କ ଘରକୁ ଆସିଥିଲେ, ଜଣେ ଏଜେଡ୍ ଲୋକ ଜଣେ, ଆଉ ଜଣେ ଝିଅ ପିଲା ଜଣେ, ଆଉ ଜଣେ କିଏ ସ୍ତ୍ରୀ ଲୋକ ଜଣେ ଚଷା ପିନ୍ଧିକିରି ଆସିଥିଲେ, ତାଙ୍କ ଘରକୁ ଯାଇଥିଲେ। ଆଉ ତା ଏଇ ଘଟଣାର ପୂର୍ବରୁ ଯାଇଥିଲେ ସେମାନେ। ଆଜ୍ଞା ପୁରା କ୍ରିମିନାଲ କନ୍ସପାଇରେସି ଅଛି। ଏ କ୍ରିମିନାଲ କନ୍ସପାଇରେସି କରିକି ଗୋଟେ ସାଧା ସିଧା ପରିବାରକୁ, ପରିବାରର ଏକଇର କଳା ବିସିକେସନକୁ ଏଇଟା ଷଡ଼ଯନ୍ତ୍ର କରିକିରି ଏମାନେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି ମେମ୍ବର୍ସ ୱେର୍ ଇନଭଲ୍ଭ।